नमस्कार एवरीवन, जय जगन्नाथ। पुणी थे स्वागत करुच्ची आपण मानक आसाम को। देखु आम तो रूम नहीं तापर सेठी टिके फ्रेश हो गलु। फ्रेश होके रुटी दीपट खाईदेलु। तापर बाहरी गलु आम झीर कॉलेज को। जमीती से पाद देचु वर्षार आउ सुओ तो जहाँ छुट्टी कहवा पड़ोनी। आमर जेरक्स करार थिला किछि तो आम से पाखरे गोटे सामने गोटे जेरक्स दुकान थिला। ସେଇଠି ଆମେ ଜେରକ୍ସ କଲୁ। ସବୁ ବହୁତ କିଛି ଛୁଆମାନେ ମଧ୍ୟ ଥିଲେ। ଟିକେ ଯେମିତି ବର୍ଷା କମିଲା ଆମେ କଲେଜକୁ ଆସିଲୁ। କିନ୍ତୁ ଏଇ ହେଲା କଲେଜ। ଏଠିକାର ଷ୍ଟାଫ୍ ମାନେ ବହୁତ ଭଲ। ଯେମିତି ଜାଣିଲେ ଆମେ ଓଡ଼ିଶାରୁ ଆସିଛୁ। ସେମାନେ ବହୁତ ଖୁସି। ସମସ୍ତେ ଆମ ପାଖକୁ ଆସିଲେ, ଆମ ସହିତ ଭେଟ ହୋଇକି କଥାବାର୍ତ୍ତା ହେଲେ। ଆମର ଏଇଠି ମୁଁ ଦେଖିଲି ମହାନ୍ତ ଲୋକ ବହୁତ ଅଛନ୍ତି। ତ ଆମର ଓଡ଼ିଶାରୁ ବି ବହୁତ ପିଲା ଏଠି ଆଗରୁ ଆଡ଼ମିସନ୍ କରିଥିଲେ। ତ ତାଙ୍କର ବାପ ଝିଅ ସେମାନେ ଅଫିସରେ ଯାଇକି ତାଙ୍କର ସବୁ ରୁଲ୍ ରେଗୁଲେସନ୍ ସବୁ ଫଲୋ କରୁଥିଲେ। ମୁଁ ମୋର ବାହାରେ ଟିକେ ବୁଲିକି ଟିକେ କଲେଜଟାକୁ ଟିକେ ଦେଖୁଥିଲି। ତ ବୁଲି ବୁଲି ମୋର ନଜର ପଡ଼ିଗଲା ଗୋଟେ ଜାଗାରେ। ସେ ହେଉଛି ମା ସରସ୍ୱତୀଙ୍କର ସ୍ଥାନ। ମୁଁ ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ କେଉଁଠି ତ ଏମିତି ଦେଖିପାରିନି, ସବୁଠି ଗଣେଶଙ୍କୁ ଦେଖେ। ଏଠି ମା ସରସ୍ୱତୀଙ୍କର ଗୋଟେ କଲେଜ ଏଣ୍ଟ୍ରି କରୁ କରୁ ମାଆଙ୍କର ଏଠି ମୂର୍ତ୍ତି ଗୋଟେ କରିଛନ୍ତି, ଛୋଟ ମନ୍ଦିର ଭଳିଆ କରିଛନ୍ତି। ମାଆଙ୍କୁ ଟିକେ ନତମସ୍ତକ ହେଇଗଲୁ। ସେତିକି ଆମର କାମ ମଧ୍ୟ ସରିଯାଇଥିଲା। ପାଖରେ ଗୋଟେ ବୁକ୍ ଷ୍ଟୋର୍ ମଧ୍ୟ ତାଙ୍କର ଅଛି। ତାପରେ ଆମେ କଲେଜରୁ ବାହାରି ଗଲୁ। କଲେଜଟିର ନାଁ ହେଲା ଜବାହରଲାଲ ନେହେରୁ କଲେଜ। ତାପରେ ଆମେ ସେଇଠୁ ବାହାରିକି ପଳେଇ ଆସିଲୁ। ଝିଅର ଡ୍ରେସ୍ ମାପ ଦେବାର ଥିଲା। ତା ଡ୍ରେସ୍ ମାପ ଦେଇକି ତାପରେ ଭୋକ ହେଉଥିଲା, ଟିକେ ଖାଇଦେଲୁ ହୋଟେଲରେ। ଏଇଠି କିଛି ନୂଆ ଲୋକଙ୍କ ସହିତ ଚିହ୍ନା ହେଇଗଲା। ତ ଏଇଠି 3 ଜଣଙ୍କ ସହିତ ଭେଟ ହୋଇଗଲା। 2ଟା ପୁଅ 1 ଝିଅ ସାଙ୍ଗରେ ଖାଉଥିଲେ ସେଇଠି। ଆମେ ବାହାରିକି ଆସିଲା ବେଳକୁ ଆମର ଚମ୍ପୁଆର ଜଣେ ଆସିଥିଲେ, ତାଙ୍କ ସହିତ ଭେଟ ହେଲା। ତାପରେ ପଳେଇ ଆସିଲୁ ଝିଅର ମାର୍କେଟିଂ ପାଇଁ। କାହିଁକି ନା ଓଡ଼ିଶାରୁ ଆସାମକୁ ଏତେ ଜିନିଷ ନେଇକି ଆସିବା ଅସମ୍ଭବ ଥିଲା। 2-3 ଘଣ୍ଟାର ବୁଲାବୁଲି ପରେ ଯାଇକି ସବୁ ସପିଂ କରି ସାରିଲୁ। ତାପରେ ପୁଣି ପଳେଇ ଆସିଲୁ ରୁମ୍କୁ। ରୁଟି ଖାଇଦେଲୁ। ଖାଇ ଦେଇକି ଆଉ ଟିକେ ରେଷ୍ଟ ନେଇନେଲୁ। ଏତିକିରେ ଭିଡ଼ିଓଟିକୁ ବନ୍ଦ କଲି। ରହିଲି। ଜୟ ଜଗନ୍ନାଥ। ଶୁଭରାତ୍ରି।